ବଦଳିଛି ଭାରତୀୟ ଫାଷ୍ଟ ବୋଲିଂର ଟ୍ରେଣ୍ଡ। ଆଗରୁ ସ୍ୱିଂ ଉପରେ ଡିପେଣ୍ଡ ଥିଲେ, ବର୍ତ୍ତମାନ ସ୍ପିଡ୍ ଉପରେ ଡିପେଣ୍ଡ। ନିଜ ସ୍ପିଡ୍ ସହ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଉମ୍ରାନ। ଭାରତୀୟ କ୍ରିକେଟର ଧାରା ବଦଳି ଯାଇଛି। ପୂର୍ବରୁ ସ୍ୱିଂ ଉପରେ ଡିପେଣ୍ଡ କରୁଥିବା ଭାରତ ବର୍ତ୍ତମାନ ସ୍ପିଡ୍ ଉପରେ ଡିପେଣ୍ଡ କରୁଛି। ଏପରି ସମୟରେ ଅନେକ ଆଶା ଓ ଆକାଂକ୍ଷା ସହ ସମସ୍ତଙ୍କ ନଜରକୁ ଆସିଥିଲେ ସ୍ପିଡ୍ ଷ୍ଟାର ଉମ୍ରାନ ମଲ୍ଲିକ। ଜମ୍ମୁ ଏକ୍ସପ୍ରେସ୍ ଭାବେ ପରିଚିତ ଏହି ଦ୍ରୁତ ବୋଲର 150ରୁ ଅଧିକ ସ୍ପିଡ୍ରେ ବଲ୍ ଫିଙ୍ଗିବାରେ ମାହିର। ଉମ୍ରାନଙ୍କ ଅତ୍ୟଧିକ ପେସ୍ ଯୋଗୁଁ ବିଦେଶ ମାଟିରେ ଭାରତ ପାଇଁ ସେ ଗୋଟେ ଭଲ ଆସେଟ୍ ହୋଇପାରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ଉନ୍ନତମାନର ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ତାଙ୍କର ବୋଲିଂରେ ନିୟନ୍ତ୍ରଣର ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଖନ୍ତୁ, ଗୋଟେ ବହୁତ ବଡ଼ ଆସେଟ୍ ଭାରତ ଟିମ୍ ପାଇଁ, କାହିଁକି ଏତେ ପେସ୍ରେ ବହୁତ କମ୍ ପ୍ଲେୟାର ମାନେ, ଇନଫ୍ୟାକ୍ଟ ଆଜି ଯାଏଁ ଏତେ ପେସ୍ ଭାରତର କୌଣସି ପ୍ଲେୟାର ହେଇନି, ତେଣୁ ବହୁତ ବଡ଼ ଆସେଟ୍। କିନ୍ତୁ ଅଭିୟସ୍ଲି ତାକୁ ଗୋଟେ ଗାଇଡ଼େନ୍ସ ଦରକାର ଆଉ ଗୋଟେ କନ୍ସିଷ୍ଟେନ୍ସି ପରଫର୍ମାନ୍ସ ଦରକାର, ଯେଉଁଟାକି ଅଭି ଯାଇ ସେ ଦେଇନାହାନ୍ତି। ସେଥିପାଇଁ ସେ ଇନ୍ ଆଣ୍ଡ ଆଉଟ୍ ହେଉଛନ୍ତି। ବଟ୍ ଅଭିୟସ୍ଲି ଏଇଭଳିଆ ପ୍ଲେୟାରମାନଙ୍କୁ ତାକୁ ଆମକୁ ସୁରକ୍ଷା କରିକି ତାକୁ ରଖିବାକୁ ପଡ଼ିବ, ସୋ ଦ୍ୟାଟ୍ ସେମାନେ କ'ଣ କରିବେ କି ଆମକୁ ଯଦି ଯେତେବେଳେ ନେକ୍ସଟ ଚାନ୍ସ ତାକୁ ମିଳିବ, ସେ 100% ଯେମିତି ଆମ ଭାରତ ଟିମ୍କୁ ଗୋଟେ ପରଫର୍ମାନ୍ସ ଦେଇକି ଭାରତ ଟିମ୍କୁ ଜିତେଇବ। ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ ଦିନିକିଆ ଓ T20ରେ ପ୍ରଦର୍ପଣ କରିସାରିଛନ୍ତି ଉମ୍ରାନ। ଉଭୟ ଫର୍ମାଟକୁ ମିଶାଇ ମୋଟ 18 ମ୍ୟାଚ୍ ଖେଳିଥିବା ବେଳେ 24 ୱିକେଟ୍ ହାସଲ କରିଛନ୍ତି। ଉଭୟ ଫର୍ମାଟରେ ତାଙ୍କର ଖରାପ ଇକୋନୋମି ରହିଛି। ଉମ୍ରାନଙ୍କୁ ସଠିକ୍ ଗାଇଡ଼ କରିବାକୁ ଜଣେ ଦକ୍ଷ କୋଚ୍ଙ୍କ ଆବଶ୍ୟକତା ରହିଛି। ଏହାସହ କାଉଣ୍ଟିଂ କ୍ରିକେଟ୍ ଖେଳିବା ସହ ବିଦେଶ ମାଟିରେ ଅଧିକରୁ ଅଧିକ ମ୍ୟାଚ୍ ଖେଳାଇବା ଜରୁରୀ ବୋଲି କହିଛନ୍ତି କ୍ରିକେଟ୍ କୋଚ୍ ଲଳିତ ମହାନ୍ତି। ଦେଖନ୍ତୁ, ଇଏ ଭାରତ ପାଇଁ ବହୁତ ଶୁଭ ସୂଚକ ଥିଲା ଯେ ଆମେ ଇମ୍ରାନ ମଲ୍ଲିକ ଭଳିଆ ଗୋଟେ ଅତ୍ୟଧିକ ପେସ୍ ଏଇ ଟାଇମ୍ରେ ଯେଉଁ ପେସ୍ ବୋଲର ଆଫ୍ଟର କପିଲ ଦେବ ପରେ ବହୁତ ବର୍ଷର ଗୋଟେ ଭଲ ପେସ୍ ବୋଲରଟି ଆମେ ପାଇପାରୁଛେ, କିନ୍ତୁ ତାକୁ ଦୁର୍ଭାଗ୍ୟ ମାନେ ଆମେ ରାଇଟ୍ ୱେରେ ୟୁଜ୍ କରିପାରୁନି, ପ୍ରପର୍ ଗାଇଡ଼ ମିଳୁନି, ଖାଲି ପେସ୍ ପକାଇଲେ ଯେଉଁ ୱିକେଟ୍ ମିଳିବ ଏଇଟା ଭାବିବା ଭୁଲ। ଇଂଲିଶ କାଉଣ୍ଟ୍ରି ଖେଳିଲେ କ'ଣ ହେବ, ଏଇଟା ନୁହେଁ ଯେ କାଉଣ୍ଟ୍ରି ବେଶୀ ମ୍ୟାଚ୍ ଖେଳିବ, ବହୁତ ଭଲ ଭଲ ପ୍ଲେୟର୍ସ ୱାର୍ଲଡ଼ର ତାଙ୍କ ସହିତ ଖେଳିବ, କାଉଣ୍ଟ୍ କ୍ରିକେଟ୍ ଖେଳିବ, ଠିକ୍ ଅଛି, କିନ୍ତୁ ବଡ଼ କଲା ଇଂଲିଶ କଣ୍ଡିସନରେ ଖେଳିବ, ଯେଉଁ କଣ୍ଡିସନରେ ମୁଁ ଆଗରୁ କହୁଥିଲି ମଧ୍ୟ, ବଲ୍ଟା ଟିକିଏ ଇଂଲିଶ କାଉଣ୍ଟର ବଲ୍ଟା ବେଶୀ ସ୍ୱିଙ୍ଗ କରେ, ତେଣୁ ତାକୁ ଯିଏ କଣ୍ଟ୍ରୋଲ୍ କରିପାରିଲା ସେ ଗୋଟେ ବେଟର୍ ବୋଲର ହେଇପାରିଲା। କୋଚ୍ ତ ବୋଲିଂ ଶିଖେଇଦେବ, କିନ୍ତୁ ଫିଲ୍ଡ ମଧ୍ୟରେ କିଏ ତାକୁ କଣ୍ଟ୍ରୋଲ୍ କରିଛି, ବୋଲର ନିଜ ବୋଲିଂଟା ନିଜ ବୋଲିଂ ହିଁ କଣ୍ଟ୍ରୋଲ୍ କରିପାରିବ, ବୋଲର ହିଁ କରିବ, ତାଙ୍କୁ ସେ ଇଂଲିଶ ବୋଲର ଗୋଟେ ବୋଲିଂ କୋଚ୍ ଗୋଟେ ଦରକାର, ପ୍ଲସ୍ ତାକୁ ବାହାରେ ଏକ୍ସପୋଜର ନିଜେ ହେବାକୁ ପଡ଼ିବ କାଉଣ୍ଟି କ୍ରିକେଟ୍। କିଛି ବର୍ଷ ତଳେ ପାକିସ୍ତାନୀ ଫାଷ୍ଟ ବୋଲର ହରିଶ ରଫ୍ଙ୍କ ନିକଟରେ କେବଳ ଦ୍ରୁତ ବଲ୍ ଫିଙ୍ଗିବାର କ୍ଷମତା ଥିବା ବେଳେ ନିୟନ୍ତ୍ରଣର ଅଭାବ ଥିଲା, ମାତ୍ର ସଠିକ୍ ମାର୍ଗଦର୍ଶନ ମିଳିବାରୁ ସେ ଏବେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବୋଲର ହୋଇପାରିଛନ୍ତି। ଯଦି ଉମ୍ରାନଙ୍କୁ ଭଲ କୋଚିଂ ମିଳେ, ତେବେ ଆଗାମୀ ଦିନରେ ସେ ମଧ୍ୟ ଭାରତ ପାଇଁ ବଡ଼ ଆସେଟ୍ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।